ଗତ 23/12/2025ରେ ପଦମପୁର ପିଏସ୍ରେ ଗୋଟେ ଚିଟିଂ ହେଡ୍ରେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା, ଯାହାର କେସ୍ ରେଫରେନ୍ସ ହେଉଛି ପଦମପୁର PS case number 397 dated 23/12/2025 under section 318 clause 2, 319 clause 2 and 3 clause 5 BNS। ଏଥିରେ କମ୍ପ୍ଲେନେଣ୍ଟ ଦୀପ୍ତିମୟୀ ପ୍ରଧାନ, ଯାହାଙ୍କର ହଜବେଣ୍ଡ ହେଉଛନ୍ତି ବିଶ୍ୱନାଥ ପ୍ରଧାନ, ଶକ୍ତି ବିହାର, ପଦମପୁର, ସେ ଥାନାରେ ଆସିକି ଗୋଟେ ଏତଲା ଦେଇଥିଲେ। ସେ କହିଥିଲେ କି ସେ କିଛି ଦୁଇ ଜଣ ଲୋକ ତାଙ୍କ ଘରକୁ ଗୋଟେ କ୍ଲିନିଂ ପାଉଡର ବିକ୍ରି କରିବା ପାଇଁ ଆସିଥିଲେ। ସେ କ୍ଲିନିଂ ପାଉଡର ଯାହାକି ସୁନା, କଂସା ଆଉ ଅନେକ ପ୍ରକାର ଯେଉଁ ୟୁଟେନସିଲ୍ ଅଛି, ତାକୁ ସେ ସଫା କରିପାରେ। ତାପରେ ସେମାନେ ଆସିକି ତାଙ୍କର ପାଉଡରର ଡେମୋନ୍ଷ୍ଟ୍ରେସନ ଦେଇକି ତାଙ୍କଠୁ ସୁନା, ଯାହା ହେଉଛି ଗୋଟେ ମଙ୍ଗଳସୂତ୍ର, ଗୋଟେ ଚେନ୍ ଆଉ ଗୋଟେ ଲକେଟ୍ ଆଉ ଗୋଟେ ଗୋଲ୍ଡ ରିଙ୍ଗ ତାଙ୍କଠୁ ଠକିକି ନେଇଯାଇଥିଲେ। ତାଙ୍କୁ ଏଇ ବିଷୟରେ କେସ୍ ରେଜିଷ୍ଟର ହେଲା ପରେ ଆମେ ସମସ୍ତ ବର୍ଡରିଂ ପିଏସ୍କୁ ଗୋଟେ ଭିଏଚ୍ଏଫ୍ ମେସେଜ ଦେଇଥିଲୁ। ଏଥିରେ ଇଣ୍ଟରଷ୍ଟେଟ୍ ବର୍ଡରର ଯେତେ ବି ଥାନା ତଥା ଇଣ୍ଟର ଡିଷ୍ଟ୍ରିକ୍ଟ ଯେତେ ବି ଥାନା, ସମସ୍ତଙ୍କୁ ଆଗେ ଭିଏଚ୍ଏଫ୍ ମେସେଜ ଦେଇଥିଲୁ ଏବଂ ତାର ଭଲ ଆମକୁ ସୁଫଳ ମିଳିଥିଲା। ଏବଂ ଆମେ ଏହି ସହିତ, ଏଇ କେସ୍ ସହିତ କନେକ୍ଟେଡ୍ ଥିବା ଦୁଇ ଜଣ ବ୍ୟକ୍ତି, ଯାହାଙ୍କର ନାଁ ହେଉଛି ଭିକି କୁମାର ଶାହା, ଯିଏକି ପୂର୍ଣ୍ଣିଆ ବିହାରର ବାସିନ୍ଦା ଏବଂ ଅନ୍ୟ ଜଣ ବ୍ୟକ୍ତି ବିପିନ ଶାହା, ସେ ମଧ୍ୟ ପୂର୍ଣ୍ଣିଆ ବିହାରର ବାସିନ୍ଦା, ତାଙ୍କୁ ଆମେ ମହାସମୁନ୍ଦ ଥାନା, ଛତିଶଗଡ଼ଙ୍କ ସହାୟତାରେ ତାଙ୍କୁ ଆମେ ଆପ୍ରେହେଣ୍ଡ କରିଥିଲୁ। ତାଙ୍କର ଯେଉଁ ମଡୁସ୍ ଅଫ୍ ଅପରେଣ୍ଡି, ଏହା ହେଉଛି କି ସେମାନେ ଏହି ପାଉଡର, ଯାହାର ନାଁ ଅଛି ଭେୟା କ୍ଲିନିଂ ପାଉଡର, ତାଙ୍କୁ ଗାଁ ଗାଁ ଗାଁକୁ ଯାଇକି ଲୋକମାନଙ୍କୁ ଡେମୋ ଦେଖାନ୍ତି ଏବଂ କହନ୍ତି କି ଏହି ପାଉଡର ଦ୍ୱାରା ସମସ୍ତେ ଆପଣ ନିଜର ସୁନା ଏବଂ ଅନ୍ୟ ପ୍ରକାର ୟୁଟେନସିଲ୍ ସଫା କରିପାରିବେ। ସେଥିରୁ ସେମାନେ ପ୍ରଥମେ ଗୋଟିଏ ଡେମୋ ହିସାବରେ ଗୋଟେ ସେ ଏଇ କ୍ଲିନିଂ ପାଉଡରର କିଛି ଅଂଶ ଭିତରେ ଅନ୍ୟ କିଛି ପୂରେଇକି ସେମାନେ ରେଡି କରିଥାନ୍ତି। ତାପରେ ଯେତେବେଳେ ସେ ଲୋକମାନଙ୍କ ପାଖକୁ ଯାଆନ୍ତି, ସେଥିରେ ତାଙ୍କୁ ଡେମୋନ୍ଷ୍ଟ୍ରେସନ ଦେଖିବା ବାହାନାରେ ତାଙ୍କର ଯେତେ ବି ସୁନା ଅଳଙ୍କାର ଏଇ ଏମିତି ଏକ ଜରିରେ ପୂରେଇକି ଏହାର କିଛି ପାଉଡର ସେଥିରେ ପୂରେଇ ଦେଇଥାନ୍ତି ଏବଂ ତାଙ୍କୁ ସେଠି ରଖିଦିଅନ୍ତି ଏବଂ ତାଙ୍କୁ ଇନଷ୍ଟ୍ରକ୍ସନ ଦିଅନ୍ତି କି ଏଇଟାକୁ ଆପଣ 10 ମିନିଟ୍ କିମ୍ବା 15 ମିନିଟ୍ ପରେ ଖୋଲିବେ। ଏବଂ ଯେତେବେଳେ ସେ ଲୋକଟି ଅନ୍ୟମନସ୍କ ହେଇଯାଏ, ତ ଏଇ ଯେଉଁ ତାଙ୍କର ଯେଉଁ ଡେମୋନ୍ଷ୍ଟ୍ରେସନ କରିବା ପାଇଁ ଯେଉଁ ସୁନା ଅଳଙ୍କାର କରିଥାନ୍ତି, ତାଙ୍କୁ ସେମାନେ ରିପ୍ଲେସ୍ କରିକି ତାଙ୍କର ପୂର୍ବରୁ ପ୍ରସ୍ତୁତ ଏକ ପ୍ୟାକେଟକୁ ସେମାନେ ରିପ୍ଲେସ୍ କରିଦିଅନ୍ତି ଏବଂ ଅରିଜିନାଲ ସୁନାଟା ସେ ନିଜ ସହିତ ନେଇଯାଆନ୍ତି ଏବଂ ଡୁପ୍ଲିକେଟଟାକୁ ଛାଡ଼ି ଦିଅନ୍ତି। ତ ଏହାଦ୍ୱାରା ଆମର ଯେଉଁ ଆର୍ଟିକଲ ଯେଉଁ ସିଜ୍ ହେଇଛି, ତାଙ୍କଠୁ ଗୋଟେ ସୁନା ମଙ୍ଗଳସୂତ୍ର, ଗୋଟେ ସୁନା ଚେନ୍, ଗୋଟେ ଚେନ୍, ସୁନା ଚେନ୍ ୱିଥ୍ ଲକେଟ୍, ଗୋଟେ ସୁନା ମୁଦି ଏବଂ ତାଙ୍କ ଦ୍ୱାରା ବ୍ୟବହୃତ ହେଇଥିବା ଗୋଟେ ଟିଭିଏସ୍ ଆପାଚି ବାଇକ୍, ଯାହାର ରେଜିଷ୍ଟ୍ରେସନ ଅଛି BR 11 BR 6766 ଏବଂ ତାଙ୍କଠୁ ଦୁଇଟି ମୋବାଇଲ ପ୍ରାପ୍ତ ହେଇଛି। ସେ ଲୋକଙ୍କଠୁ, ଯେଉଁ କମ୍ପ୍ଲେନ୍ ଅଛି ଦ୍ୱିତୀୟ ପ୍ରଧାନ, ତାଙ୍କଠୁ ଯାହା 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 ଯେତେ ମଧ୍ୟ ସୁନା ନେଇଥିଲେ, ତାଙ୍କୁ ସବୁ ରିକଭରି ହେଇଛି। କୌଣସି ବ୍ୟକ୍ତି ଏମିତି ମଡୁସ୍ ଅଫ୍ ଅପରେଣ୍ଡି ନେଇକି ଆପଣଙ୍କ ଘରକୁ ଆସିଲେ, ସେ ଯଦି କହନ୍ତି କି ମୁଁ ଆପଣଙ୍କ ସୁନା କିମ୍ବା ବାସନ କି କିଛି ସଫା କରିଦେବା ପାଇଁ ଆସେ, ଆପଣ ସେମିତି କରନ୍ତୁ ନାହିଁ। ଆପଣ ଯେତେବେଳେ ବି ତା ଲୋକଙ୍କୁ ତାଙ୍କଠୁ ସୁନା ସଫାଇ କରୁଛନ୍ତି, ସଠିକ ତାଙ୍କଠୁ ପରିଚୟ ନେଇ ଏବଂ ସବୁ ଜିନିଷ ତଦାରଖ କରିକି କରନ୍ତୁ।